ଆସିଛି ଶୀତଳପଟି, ଯାହାର ଦାମ 25,000 ରୁ ଅଧିକ। କ'ଣ ସେଇ ଶୀତଳପଟି, କେଉଁ ସାମଗ୍ରୀରେ ତିଆରି କରାଯାଇଛି, କେତେ ସମୟ ଲାଗିଛି? ବର୍ତ୍ତମାନ ଆମେ ବାଲିଯାତ୍ରା ପଡ଼ିଆର ତଳ ପଡ଼ିଆରେ ଅଛୁ, ଏବଂ ଯଦି କହିବା ଭିଡ଼ ମଧ୍ୟ ଏଇ ଦୋକାନରେ ଅଧିକ ରହିଛି। ଏଇ ଷ୍ଟଲରେ ଓର୍ମାସ ପକ୍ଷରୁ ଯେଉଁ ଷ୍ଟଲ କରାଯାଇଛି ସେଠି ଅଧିକ ରହିଛି, କାହିଁକିନା ଇଏ ଷ୍ଟଲ୍ଟି ହେଉଛି ଆସାମର। ଆସାମର ଷ୍ଟଲରେ ବର୍ତ୍ତମାନ ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଜିନିଷ ରହିଛି, ଯେମିତିକି ଆମେ ପର୍ସ କଥା କୁହନ୍ତୁ, ଆଉ ବିଭିନ୍ନ ପ୍ରକାର ସପ, ଯେଉଁଟାକି ଏଠି ଲୋକମାନେ କହୁଛନ୍ତି ଶୀତଳପଟି। କ'ଣ ସେଇ ଶୀତଳପଟି ଆଉ ଲୋକଙ୍କର କେତେ ପସନ୍ଦ ଆସୁଛି ସେ ସମ୍ପର୍କରେ ଜାଣିବା। ପ୍ରଥମେ ସେଇ ମସିଣାଟିକୁ ଦେଖାଇବାକୁ ଚାହିଁବି, ଯାହାକୁ ଆମେ ସପ ବୋଲି କହୁ, ସେ ଭିଜୁଆଲ୍ ଟିକେ ଆମେ ଦେଖାଇବା। ତାପରେ ଆମେ ଲୋକଙ୍କର ପ୍ରତିକ୍ରିୟା ନେବା, ଲୋକମାନେ କେତେ ପସନ୍ଦ ଆସୁଛି, ଲୋକମାନଙ୍କୁ କ'ଣ ସେମାନେ ଏଥିରୁ ଦେଖୁଛନ୍ତି, ବା ଆକୁ କେମିତି ବ୍ୟବହାର କରାଯାଏ, ଶୀତଦିନେ ବ୍ୟବହାର କରାଯାଏ କି ଖରାଦିନେ ବ୍ୟବହାର କରାଯାଏ ସେ ସମ୍ପର୍କରେ ଜାଣିବା। ଇଏ ହେଉଛି ସେଇ ଶୀତଳପଟି ଆପଣ ଯାହାକୁ ଆସାମରୁ ଅଣାଯାଇଛି, ଆଉ ବେଶ ଥଣ୍ଡା ମଧ୍ୟ ଅଛି, ଆପଣ ଦେଖିପାରୁଥିବେ ବେଶ ଥଣ୍ଡା ଅଛି। ମ୍ୟାଡ଼ାମ୍, ଏଇ ଯେଉଁ ଏଇ ଷ୍ଟଲ୍ ଆସିଲେ, ଷ୍ଟଲ୍ ଆସିଲା ପରେ ବାଲିଯାତ୍ରା ପ୍ରଥମେ କେମିତି ଲାଗୁଛି, ଆଉ ଏଇ ଷ୍ଟଲ୍ ଆସି କେମିତି ଲାଗୁଛି? ବାଲିଯାତ୍ରା ତ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଆମକୁ ଭଲ ଲାଗୁନଥିଲା ଜମା। ଆମେ ତ କଟକବାସୀ, ଦେଖିବା କଥା ବାଲିଯାତ୍ରାକୁ ଅପେକ୍ଷା କରିଥାଉ ବର୍ଷକୁ କେମିତି ଆସିବ, ତେଣୁକରି ସେଥିପାଇଁ ଆମେ ଆସିଲୁଣି ବେଳାବେଳେ, 2 ଦିନ ହେଲା ବୁଲୁଛୁ, କାଲି ଖାଇ ପିଇକି ଯାଇଥିଲୁ, ଆଜି ଥାଇ ଫାର୍ଷ୍ଟ ଟାଇମ୍ ଆସି କିଣାକିଣି କରୁଛୁ। ଆଜ୍ଞା, ବହୁତ ଥଣ୍ଡା ଲାଗୁଛି। ଆଜ୍ଞା, କେଉଁଥିରେ ତିଆରି ହେଇଛି ବୁଝିଲେଣି ନା ନାହିଁ? ନା, ଏଇଟା ପଚାରିକି ବୁଝୁଛୁ, ତାପରେ ଚଏସ୍ ହେଲେ ନବୁ କିଣିକି, ଏଇଟା ବଢ଼ିଆ ଲାଗୁଛି। ଯେଉଁ ସାଧାରଣତଃ ଆମେ ମସିଣା ଯେଉଁଟା ବ୍ୟବହାର କରିଥାଉ, ପ୍ଲାଷ୍ଟିକ ମସିଣା ବ୍ୟବହାର କରିଥାଉ, ଏଇସବୁ ବେତ ବା ଆମେ ଯେଉଁ ଅଲଗା ବୁଣା ଯାଇଥାଏ ସେ ମସିଣା ତିଆରି ବର୍ତ୍ତମାନ ସମୟରେ ମିଳୁନାହିଁ। ଏ ବର୍ତ୍ତମାନ ଏଇ ଯେଉଁ ଷ୍ଟଲ୍ରେ ଆପଣ ଏଇ ମସିଣା ଦେଖିକି କେତେ ଭଲ ଲାଗିବ? ଏ ମସିଣା ଗୋଟେ ବଢ଼ିଆ ଲାଗୁଛି, ଏ ତ ନୂଆ ଷ୍ଟାଇଲ୍ ଆସିଛି, ଆମେ ତ ସବୁବେଳେ ପ୍ଲାଷ୍ଟିକ ୟୁଜ୍ କରୁଛେ, ଇଏ ଗୋଟେ ବର୍ଷକୁ ଥରେ ନୂଆ ଆସିଛି, ଏଇଟାକୁ ନବା କିଣିକି ଆଉ ଭଲ ଲାଗୁଛି ଆଉ। ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି ଏ ମସିଣା? ଆପଣ ନ୍ୟୁ ଜେନେରେସନ୍, ଏ ବିଷୟରେ ଜାଣିବା ପାଇଁ ଆପଣଙ୍କର ଆଗ୍ରହ ଥିବ, କାହିଁକିନା ଆମେ ଏଇ ଜିନିଷ ଗୁଡ଼ାକ ବେଶୀ ଜାଣିପାରୁନା, ଦେଖିପାରୁନା, କଟକ ହଉ ବା ଭୁବନେଶ୍ୱର ଲୋକ ଏସବୁ ଦେଖିପାରନ୍ତି, କ'ଣ କହିବେ ଏଇସବୁ ଜିନିଷ ଦେଖିବେ? ଏଇଟା ମାନେ ନୂଆ ଜିନିଷ କିଛି ଟ୍ରାଏ କଲେ, ସୋ ସେମାନେ କହିଲେ କି ଏଇଟା ବେତରେ ତିଆରି ବୋଲେ, ବଟ୍ ନର୍ମାଲି ପ୍ଲାଷ୍ଟିକ ନହେଲେ କପଡ଼ା ଥାଏ, ସେଇଟା ନର୍ମାଲି ନର୍ମାଲ ଲାଗେ, ମାନେ ଏମିତି ଏଇଟା ବହୁତ ଥଣ୍ଡା ଲାଗୁଛି, ମାନେ ସେ ମାନେ ଓଡ଼ିଶାରେ ଯେଉଁ ଭଳିଆ ଗରମ, ମାନେ ଏଇଟା ତା ପାଇଁ ବହୁତ ଭଲ। ଆଉ ଆଉ ତାପରେ ସେମାନଙ୍କ ସହିତ ମାନେ ଏଇ ମସିଣା ସହିତ ବି ତାଙ୍କ ପାଖରେ ବହୁତ କଲେକ୍ସନ୍ ବ୍ୟାଗ୍ ବି ଅଛେ, ତ ମାନେ କଲେକ୍ସନ୍ ଭଲ ଅଛି, ପ୍ରାଇସ୍ ବି ସେଇ ହିସାବରେ ଭଲ ଅଛି। କ'ଣ କହିବେ ବ୍ୟାଗ୍ ଗୁଡ଼ାକ ଆପଣ କ'ଣ ନେବେ, ମସିଣା ନେଇକି ଯିବେ ନା ବ୍ୟାଗ୍ ଗୁଡ଼ାକ ନେଇକି? ନାଇଁ, ମୋତେ ତ ବ୍ୟାଗ୍ଠୁ ବେଶୀ ଭଲ ଲାଗୁଛି ମସିଣା, କାହିଁକିନା ଏଇଟା ହିଁ ବେଶୀ ୟୁଜ୍ଫୁଲ୍ ହେବ। ମ୍ୟାଡ଼ାମ୍, ଆପଣ ବି ବହୁତ ସମୟରେ ଆଣି ଏ ବ୍ୟାଗ୍ ସବୁ ଦେଖୁଛନ୍ତି, ଆପଣଙ୍କୁ ବେଶ ବୋଧେ ପସନ୍ଦ ଆସିଛି ଏଇ ବ୍ୟାଗ୍? କେତେ ଭଲ ଲାଗିଛି ଆପଣଙ୍କୁ? ବହୁତ ଭଲ ଲାଗୁଛି, ପ୍ରାଇସ୍ ବି ଠିକ୍ଠାକ୍ ଅଛି। ହଁ ହଁ, ପୁରା ବହୁତ ବଢ଼ିଆ, ଭଲ ଅଛି, ଭଲ। ଆଜ୍ଞା, ଏବେ ଯେଉଁ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ଲୋକଙ୍କ ପ୍ରତିକ୍ରିୟା ନେବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ଯେଉଁ ବ୍ୟବସାୟୀ ଆସିଛନ୍ତି ଆସାମରୁ, ତାଙ୍କ ପ୍ରତିକ୍ରିୟା ନେବା, କାହିଁକିନା ସେ କେତେ ବର୍ଷ ଧରି ବାଲିଯାତ୍ରା ପଡ଼ିଆକୁ ଆସୁଛନ୍ତି, କେବେଠୁ ବ୍ୟବସାୟ କରୁଛନ୍ତି, ସେ ସମ୍ପର୍କରେ ଜାଣିବା। ମଉସା, ଆପଣଙ୍କ ନାଁଟା କହିବେ, ଆଉ କେବେଠୁ ଆସୁଛନ୍ତି ବାଲିଯାତ୍ରା? ମୁଁ ଆସୁଛି 6 ତାରିଖ, ମୋ ନାଁ ହେଲା ପରିମଲ ସାହା, ୱେଷ୍ଟ ବେଙ୍ଗଲ, ମୋ ଘର ଆସାମ ବର୍ଡ଼ରରେ। ହଁ, ମୁଁ ମୋଟାମୋଟି ଏଇଟା 35 ବର୍ଷ ଏଇ ବାଲିଯାତ୍ରାରେ ଆସୁଛି। ଶୀତଳପଟି ଏଇଟା ସପ ଭଳିଆ ୟୁଜ୍ ହେବ, ଶୀତଳପଟି ମତଲବ ଏଇଟା ବ୍ୟାତେରେ ତିଆରି, ଏଇଟା ବହୁତ ଥଣ୍ଡା ଜିନିଷ, ଆଉ ଏଇଟା ଲାଷ୍ଟିଂ ଭଲ, ଗରମ ଦିନେ ଶୋଇବା ବହୁତ ଆରାମ, ଲଙ୍ଗ ଲାଷ୍ଟିଂ, ଏବଂ ଓଡ଼ିଶାରେ ମୋଟାମୋଟି ରେସ୍ପନ୍ସ ଅଛି। ଆପଣମାନେ ଏଥିପାଇଁ ତିଆରି କରୁଛନ୍ତି କି, କାହିଁକିନା ଓଡ଼ିଶାରେ ବେଶ ଗରମ ଥାଏ, ଖରାଦିନ କଥା କୁହନ୍ତୁ ବା ଆମେ ବର୍ତ୍ତମାନ ବି ଶୀତ ଦିନ ଆସିଲାଣି କିନ୍ତୁ ଶୀତ ହେଉନାହିଁ, ତାକୁ ନଜରରେ ରଖି ଆପଣଙ୍କର ସେଠି ଭଲ ଭାବରେ ତିଆରି କରାଯାଏ କି? ନା, ଏଇଟା ଆମର 12 ମାସ ତିଆରି ହୁଏ, ଶୀତ ଦିନେ ଆମ ଏଠି ଟିକେ କମ୍ ଚାଲେ, ଏଇଟା ଷ୍ଟକ୍ ଥାକେ, ଖରାଦିନ ଆସିଗଲା ମାନେ ଏଇଟା ଅଲ୍ ଇଣ୍ଡିଆ ସପ୍ଲାଇ। ଲାଭ କେତେ ବାହାରେ, ଆଉ ଆପଣ ଲାଗେ ସବୁ ଜିନିଷ ବ୍ୟବହାର କରାଯାଏ ତାକୁ କୋଉଠୁ ଆଣନ୍ତି? ଏଇଟା ଆମର ର ମେଟେରିଆଲ ଯୋଉଟା ସେଇଟା ଆସାମରେ ଆସେ, ଆର ଅଳ୍ପ କିଛି ଆମ ନିଜ ଚାଷରେ ଅଛି, ସେଭଳିଆ ଚାଲୁଛି। ବାଲିଯାତ୍ରାରେ ବ୍ୟବସାୟ ସବୁ ବର୍ଷ ଭଲ ହୁଏ, କିନ୍ତୁ ଏ ବର୍ଷ ଟିକେ ମନ୍ଦା ଅଛି, ଜାଣିରେ ସାମ୍ନା 4 ଦିନ ଭିତରେ କି ହବ,
হ্যাঁ আশা করি বালিযাত্রার ভালো রেসপন্স পাইবে। আপনার এটি যে শীতলপট্টি যেটা সবুঠু বড় অছি তার দাম হচ্ছে 25,000। সবুঠু বড় ফাইন কোয়ালিটি যেটা সেটা 2,200, তা তলে যেটা আছে টিকে চৌরা পাত সেটা 1,400। হ্যাঁ তারপরে আছে 900, 1,200, 800, সিঙ্গুলটা 600। ভাবে আমি যেমি আলোচনা করুলে এবং যে লোকঙ্কর গহলি তাঁর স্টলের অধিক রয়েছে, যেহেতু বর্তমান জমুছি বালিযাত্রা এবং তলপড়িয়া উপর পড়িয়া সব উৎস মুখর, কাহিঁকি না সমস্তে আসুচার বুলাবুলি করছেন, মজা উঠাও, কি দোলি বসুচি তো কি বিভিন্ন প্রকার খাদ্য টেস্ট করুছে এবং বালিযাত্রা জমুছে, সে ভিতরে এই যে শীতলপট্টি আসামর যে শীতলপট্টি আসিছে তার মধ্যে চাহিদা বেশ অধিক রয়েছে। কটকর প্রমোদ মহাপাত্র কবিতা স্বাইন, অর্গস নিউজ।